हेलो फ्रेंड्स, गुड मॉर्निंग, जुहार, जय माँ समलेइ। मुई सुवर्ण स्वागत करछे आपण मानकु आमर चैनल दिशा समर्पी ब्लॉग के। तो केनता अछन आपण ने, आशा करूछे बहुत भल थिबे। तो आज का मेला जे लेथा देखुन, ई सब जिनिस लागबा लेथा रांधबार के हेले बैगन, भेंडी, माखन, पातलघटा, तो सब नहीं जाइछे। आउ इनु कढ़ेटे बसे करी फास्ट रु भेंडी के टिके भाजी दउछे। भेंडी टिके लाल ही गला आनी पकामा। आउ सबु मु तुन साके मुई इंदा लंबा लंबा करी काटी दईछे। आउ एटा देखुन, आमे दुई जन कले रान्हुछु बोले कम कम सबु रान्हीछे। तीन हाँ तीनटा कि चारटा भेंडी नहींथिली, ताके भाजी देली टिके लाल हेला कि। तापरे पातलघटा ई सही तेल तीन पातलघटा देकरी टिके पातलघटा के टिके भाजी देमा, टिके नरम होइजिबा। देखुन भाई दूजे मुई पादल भेंडी टिके नै घिंगला बोल करी भासन, आइटा टिके टिके सिजबा बोल करी भाई देसन। मुई भी हेंदा करी छे। तो देखुन ने ढापी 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 टिके भाई देमा, बेसी टाइम नै लागे। सब खाली तुन साग सिजितले घाकी हि जाती। देखुन आइटा आउ टिके बई रहबा, तली एना करी केंची देमा आउ भाजमा भल करी जेंता सिजि जिबा। ମୁଇଁ ଆଜକେ ଆପଣମାନଙ୍କର ସାଙ୍ଗେ କିଛି ବ୍ଲଗିଂ ସେୟାର ନାଇଁ କରି, ଖାଲି ଏଇଟା ଟିକେ ଲେଖା ରାନ୍ଧିଥିଲି ବୋଲେ ସେଟା ଟିକେ ସେୟାର କରିଦେସି ବୋଇଲି। କେଁ ଲାଗି ମୋର ଟିକେ ବହୁତ ଏଇଟା ବ୍ଲାଉଜ ମାନେ ସିଲାବାର ଥିଲା ବୋଲେ କି ନାଇଁ, ମୁଇଁ ବ୍ଲଗିଂ ଆଉ ନାଇଁ କରିପାରିନ, ଖାଲି ଟିକେ ରନ୍ଧାବଢ଼ା ଟିକେ ଦେଖେଇ ଦେସି ବୋଲି। ତାପରେ ଦେଖୁନ୍, ମୋର ପାଦଘଟା ହେଇଗଲା ପରେ ମୁଇଁ ଅଲଗେ ଆଣିଲି, ଉଲ୍ଚି ଦେଲି। ଆଉ କରେଇ ଗୋଟେ ତିନ, ଡାଲିଆ ଗୋଟେ ତିନ, ପ୍ୟାନ୍ ହଲଦି ପ୍ୟାନ୍ ବସେଇ ଦେଲି। ଦେଖୁନ୍ ସେଟା ପ୍ୟାନ୍ ତାପରେ ଫୁଟିଗଲା, ପ୍ୟାନ୍ ଫୁଟିଗଲା ପରେ ସେଥି ଦେଇଦେମା ଭେଣ୍ଡି ଆଉ ପାତଲଘଟା ଟିକେ। ତାପରେ ଇଟା ଟିକେ ଫୁଟ୍ବା, ଟିକେ ଫୁଟି ସାରିଲା ପରେ ତାପରେ ସବୁ ତୁନ୍ ଶାଗ ଦେଇଦେମା। ହେନ୍ତା ଦେଇଦେମା ବେଗନ୍, କଡ଼ି, ମାଖନ୍ ଦେଇଦେମା, ତାପରେ କାକିର୍, ମୂଲା ନେସନ୍, ଚନା ନେ ଇଦେନ୍ ବହୁତଟେ ଜିନିଷ୍ ଦେସନ୍। ବାକି ମନୁ ଯେତେ ଥିଲା ଆମେ ହେତେ ଦିନ ବନେଇଛେ ଦେସନ୍। ତ ଏତେ କେତେ ଜିନିଷ ହେଲେ ଥା ତା ପରେ କେ ପୁରା ଲେହରେଇ ଥିବନ, ଯେତେଟା ଜିନିଷ୍ ବଲ୍ବ ସେତେଟା ଜିନିଷ୍ ଦେମି ବୋଲେ ବି ଜିନିଷି। ବାକି ମୁଇଁ ଦେଇଥିଲି କାକେର୍, ଭେଣ୍ଡି ଆଉ ମାଖନ୍, ବେଗନ୍ ହେନ୍ତା ଦେଇଥିଲି। ତାପରେ ଦେଖୁନ୍ ତେତେଲ ଦୁଇ କଲା ଦେଇ ଦେଇଛେ, ତାପରେ ସିଝ୍ବା ବୋଲିକି ନୁନ୍ ଦେଇ ଦେଇଛେ, ଆଉ ଅଧାଡ଼େ ଆମିଲ୍ ବଲ୍ସନ୍, ଆମେ ଲେଥା ବଲ୍ସୁଁ। ଲେଥା ବୋଲେ ଅଧା ଲୋକ ନାଇଁ ଜାନନ୍, ବାକି ଆମେ ଆମି ଆମେ ଲେଥା ବୋଲ୍ସୁଁ। ଏଇଟା ଦେଖୁନ୍ ଘିଆଗଲା, ଟିକେ ସିଝିଗଲା। ତ ମାଖନ୍ ଖାଲି ସିଝିବାର ଥିଲା, ବାକି ସବୁ ସିଝି ଯାଇସି ହେନ୍ତି ବିଲ ବୋଲେ ମାଖନ୍ ଟିକେ ସିଝିବାର ଥିଲା। ତ ଦେଖୁଥିଲି, ଚେକ୍ କରି ଦେଖୁଥିଲି। ତାପରେ ଏଇଟା ହେଉଛେ କାଣା କି, ଧନିଆ ପତର, କଞ୍ଚା ମିର୍ଚା ଆଉ ଲେସୁନ୍ ଚାର ପାଞ୍ଚଟାକେ ମୁଇଁ ପିସେଇ ଦେଇଥିଲି। ବେଶୀ ଟିକେ ଧନିଆ ପତର ଦେଲେ ସେଣ୍ଟ ଆସି ପୁରା ବଢ଼ିଆ କହଁରିସି। ତ ମୁଇଁ ସେଟା ଏଇଥିନ୍ ଦେଇଦେଇଛେ, ମିଶେଇ ଦେଲି। ତାପରେ ଏଇଟା ପିଠଉ ଅଲୁଆ ଚଉଲ୍କେ ବୁତରେଇକି ରଖିଥିଲି ଆଉ ସେଟାକେ ଗ୍ରାଇଣ୍ଡିଂ କରିଦେଇଛେ। ଆଉ ଏଇଟା ଧୀରେ ଧୀରେ କରି ଏନ୍ତା ଗୋଟେ ହାତେ ଦେଇତେଲ ଯିବେ, ଗୋଟେ ହାତେ ଦେଇତେ ଏଇଟା ଗୁଲି ତେଲ ଯିବେ ବୋଲେ ନେ ଲଟ୍କେ ନା, ତ ପାରେକେ ଯଦି ସବୁ ରୁକି ଦେବେ ବୋଲେ ସବୁ ଢେଣା ଢେଣା ହେଇଯିବା। ଆଉ କିଏ ଅଲଗା ସବୁ ଅଲଗା ଅଲଗା ରାନ୍ଧୁଥିବେ, ବାକି ମୋତେ ଲାଗ୍ସି ଏନ୍ତା ପ୍ରୋସେସ୍ରେ ପ୍ରାୟ ଲୋକ ରାନ୍ଧସନ୍ ବୋଲି ଲାଗ୍ସି। ଆମେ ଶିଖିଛେ ସବୁ, ତ ୟୁଟ୍ୟୁବ୍ରୁ ସବୁ ଦେଖି ଦେଖିକି ଶିଖ୍ସନ୍, କିଏ କେନୁ ଶିଖିକି ଆସେ। ମୁଇଁ ତ ମୋର ମାଆ ଘରେ ଥିଲା ବେଳେ ମୁଇଁ କିଛି କିଛି ନାଇଁ ଜାଣିଥାଏ, ଭାତ ଯୁଡ଼େ ବି ଭାତ ବି ହେଲାନ କେ ବୋଲି ନାଇଁ ଜାଣିଥାଏ, ସବୁ ୟୁଟ୍ୟୁବ୍ନୁ ଦେଖି ଦେଖି କରି ଜାଣିଛେ। ହେନ୍ତା ସବୁ ଇହାଦେ ଆଉ କାହାକେ ଶିଖାବାର୍କେ ନାଇଁ ପଡ଼୍ବା। ତ ଦେଖୁନ୍ ଇଟା ମୁଇଁ କରେଇ ଗୋଟେ ତିନ ତେଲ ଦେଇଦେଇଛେ, ଆଉ ତେଲ ହଁ ତିନ ଚାରି ଚାମଚ ଦେଇଦେଇଛେ, ଆର୍ ପଚ ଫୁଟେନ୍ ଆରୁ ଶୁଖା ମିର୍ଚା ପାଞ୍ଚ ଛଅଟା ଦେଇଦେଇଛେ, ହଁ ପାଞ୍ଚଟା ଦେଇଦେଇଥିଲି। ଆଉ ସେଥି ଦେଇଦେମା ଲେସିଙ୍ଗା ପତର, ସେଟାକେ ଢାପି ଦେମା, ନାଇଁ ଛିଚିରିବା ବୋଲିକରି ମେହନ୍ଦା ଢାପି ଦେସି, ଆଉ ତା ସେଣ୍ଟଟା ବି ନାଇଁ ପଲାବା ବୋଲିକରି। ତ ଦେଖୁନ୍ ଟିକେ ବି ଭାଜି ଦେମା, ଭାଜି ଦେମା ବେଲେ ସେ ଲେସିଙ୍ଗା ପତର ତା ସେଣ୍ଟ ଟିକେ ସେଥି ଯେନ୍ତା ମିଶିଯିବା, ହେନ୍ତା କରିଦେଉଛେ। ତାପରେ ଏଇଥିନ୍ ଦେଖୁନ୍ ଦେଇଦେମା ଲେଥାକେ, ଏନ୍ତା ଚର୍ କଲେ କିଟି ସେଣ୍ଟ ଦେସି, ଏନ୍ତା ଚର୍ କଲେ ଯାଇକି ଜାନ୍ବେ ଯେ ଲେଥାଟା ପୁରା ଟେଷ୍ଟ ଲାଗ୍ବା ବୋଲିକରି। ତମେ ଏନ୍ତା କରସି, ସେଦିନ ଦୁଇ ଚାମଚ ଦେଇଦେଲି ଲେଥାକେ, ଆଉ ଇଥିନ୍ ତାପରେ ଇଟାକେ ରୁକି ଦେମା ତାର୍ ପରଝନାକେ। ଦେଖୁନ୍ କେତେ ସୁନ୍ଦର ଦିଶିଲା,
ଦେଖବାର୍ କେ ଯେତେ ସୁନ୍ଦର ଖାଇବାର୍ କେ ବି ଏତ୍କି ଟେଷ୍ଟି ଲାଗ୍ସି। ତ କେନ୍ତା ଲାଗ୍ଲା ମୋର୍ ଲେଖା ଯେ ଟିକେ କମେଣ୍ଟ କରି କରି କହିବେ।